ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୀବନରେ ଅନେକ ସମୟରେ ଏପରି ମୁହୂର୍ତ୍ତ ଆସି ଉପସ୍ଥିତ ହୋଇଯାଏ ଯେ ଆମେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବା ପାଇଁ ଅସମର୍ଥ ହୋଇପଡ଼ନ୍ତି। କ'ଣ କରିବା ଓ କ'ଣ ନ କରିବା ଏହା ସଠିକ୍ ରୂପେ ବୁଝିପାରନ୍ତି ନାହିଁ। ଥରେ ଏହି ବିଷୟରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଜଣେ ଡାକ୍ତରବାବୁ ପଚାରିଲେ ଯେ ସେ କୌଣସି ବି କ୍ଷେତ୍ରରେ ସିଦ୍ଧାନ୍ତ ନେଇପାରୁନାହାନ୍ତି। କ'ଣ କରଣୀୟ ଓ କ'ଣ କରଣୀୟ ନୁହେଁ ତାହା ସେ ବିଚାର କରିପାରୁନାହାନ୍ତି। ଏହାପରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁରଙ୍କର ଏକ ବାଣୀ ସହିତ ତାଙ୍କୁ ସୁନ୍ଦର ଭାବରେ ବୁଝାଇ କହିଥିଲେ, ଜୀବନରେ ଯେତେବେଳେ ବି ଏହିପରି ସମୟ ଆସି ଉପସ୍ଥିତ ହୁଏ ଆଉ ସେହି ସୂକ୍ଷ୍ମ ସମୟ ମଧ୍ୟରେ ଯେ ଉଚିତ ନିଷ୍ପତ୍ତି ନେଇପାରେ, ବୁଝିବାକୁ ହେବ ତା ମଧ୍ୟରେ ଆଦର୍ଶତ୍ୱ ଜାଗ୍ରତ ହୋଇଛି। ଆଦର୍ଶତ୍ୱର ମାନେ କହିଲେ ଆମର ଚଲାରେ ବୁଲାରେ କଥା କହିବାରେ ଆଚାର ଓ ଆଚରଣର ମଧ୍ୟରେ ପ୍ରତିନିୟତ ଇଷ୍ଟଙ୍କର ଭାବକୁ ନିଜର ଆଚରଣ ଦ୍ୱାରା ଫୁଟେଇ ତୋଳିବା, ଏହା ହିଁ ହେଉଛି ଆଦର୍ଶଙ୍କୁ ଜାଗ୍ରତ କରି ତୋଳିବା। ଯେତେବେଳେ ଆମେ ସିଦ୍ଧାନ୍ତ ନେବାରେ ଅସମର୍ଥ ହୁଅନ୍ତି ସେତେବେଳେ ବୁଝିବାକୁ ହେବ କେଉଁଠି ନା କେଉଁଠି ଠିକ୍ ଭାବରେ ନିଜ ମଧ୍ୟରେ ଆଦର୍ଶଙ୍କୁ ଜାଗ୍ରତ କରିପାରିନାହାନ୍ତି। କାରଣ ଆଦର୍ଶଙ୍କୁ ସଠିକ୍ ରୂପେ ମାନି ଚାଲିଥିଲେ ତାଙ୍କରି କଥା, ତାଙ୍କରି ଚିନ୍ତା, ତାଙ୍କରି ସିଦ୍ଧାନ୍ତ ଆମ ନିଷ୍ପତ୍ତିରେ ଦୃଷ୍ଟ ହେବ। ଅସଲ କଥାଟି ହେଉଛି ଆତ୍ମସମର୍ପଣର। ଯିଏ କାୟ ମନ ବାକ୍ୟରେ ଇଷ୍ଟଙ୍କର କଥା ସ୍ୱୀକାର କରେ, ତାଙ୍କୁ ମାନି ଚଳେ, ତେବେ ତା ନିକଟରେ ଇଷ୍ଟ ଜୀବନ୍ତ ହୋଇ ଉଠନ୍ତି। ସର୍ବଦା ଦୃଷ୍ଟି ଦେବାକୁ ହେବ। ଆମର ନିଷ୍ପତ୍ତି ଏପରି ହେବା ଦରକାର ଯେପରି ତାହା ପ୍ରିୟ ପରମଙ୍କର ସ୍ୱସ୍ତିର କାରଣ ହୁଏ, ତାଙ୍କୁ ଯେପରି ଆମର ନିଷ୍ପତ୍ତି ଅସ୍ୱସ୍ତିରେ ନ ପକାଏ। ମଣିଷ ଠାକୁରଙ୍କୁ ଦୁଇ ରକମର ଧରି ଚାଲନ୍ତି। ଗୋଟିଏ ହେଉଛି କେବଳ ନାମକୁ ମାତ୍ର ଠାକୁରଙ୍କର ନାମ ନେଇ ଚାଲିବା, ଆଉ ଅନ୍ୟଟି ଠାକୁରଙ୍କୁ ମଥାରେ ତୋଳି ଧରି ଚାଲିବା। ଆମକୁ ଚେଷ୍ଟା କରିବାକୁ ହିଁ ହୁଏ ଯେପରି ମୁଁ ମୋର ଇଷ୍ଟଙ୍କର ସବୁ ଦାୟିତ୍ୱ ନେଇପାରେ, ଯେପରି ତାଙ୍କର ପ୍ରତିଷ୍ଠା ଇଷ୍ଟଙ୍କର ପ୍ରତିଷ୍ଠା କରିପାରେ। ଆଉ ବଡ଼ ଦାୟିତ୍ୱଟି ହେଉଛି ସେହି ପ୍ରତିଷ୍ଠା ପ୍ରଥମେ ଆମେ ନିଜ ମଧ୍ୟରେ କରାଇବା। ପ୍ରକୃତରେ ଏପରି ସତ୍ସଙ୍ଗୀ ଅଛନ୍ତି ଯେଉଁମାନେ ଠାକୁରଙ୍କୁ ପାଗଳ ପ୍ରାୟ ଭଲ ପାଆନ୍ତି, ସର୍ବଦା ଠାକୁରଙ୍କର ଚିନ୍ତା ମନକୁ ଆଣନ୍ତି, ଠାକୁରଙ୍କୁ ନେଇ ବ୍ୟସ୍ତ। ସେମାନେ ଯେ କେଉଁଭଳି ଭାବରେ ପ୍ରତ୍ୟେକଟି ଛୋଟ ବଡ଼ ଘଟଣାରେ ଠାକୁରଙ୍କୁ ଭୁଲନ୍ତି ନାହିଁ, ତାହା ଆମମାନଙ୍କ ପାଇଁ ପ୍ରେରଣା, ପ୍ରତ୍ୟେକ ଗୁରୁମା ଓ ଗୁରୁଭାଇଙ୍କ ପାଇଁ ପ୍ରେରଣା। ଥରେ ଗୋଟିଏ ସତ୍ସଙ୍ଗୀ ଘରର ବିବାହ ଥାଏ, ତେଣୁ ଅନେକ ଗୁରୁଭାଇ ଓ ଗୁରୁମାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଥିମଧ୍ୟରୁ ଜଣେ ଗୁରୁଭାଇ ବିବାହର ପୂର୍ବରୁ ଆସି ପହଞ୍ଚି ଯାଇଥିଲେ। ବିବାହ ସମୟ ବେଳେ ଅନ୍ୟ ଜଣେ ଗୁରୁଭାଇ ସେଇ ଭାଇଙ୍କୁ ପଚାରିଲେ, ଭାଇ ଜୟଗୁରୁ, ଆପଣ ବିବାହ ଆଗରୁ କିପରି ଆସିଗଲେ? କ'ଣ କିଛି ଅସୁବିଧା ହୋଇଛି? ସେହି ଭାଇଟି କହୁଛନ୍ତି, ନା ନା, ସେପରି କିଛି ହୋଇନି, ବରଂ ମୁଁ ମୋର ଠାକୁରଙ୍କୁ ଅଯଥା ଚିନ୍ତାରେ ରଖିବାକୁ ଚାହେଁନା। ବର୍ତ୍ତମାନ ସମୟରେ ରାସ୍ତାଟି ଖୁବ୍ ଖରାପ ଅଛି, ପୁଣି ବାହାଘର ସମୟରେ ଗାଡ଼ି ଘୋଡ଼ାରେ ରାସ୍ତାଘାଟର ଯେଉଁ ଅବସ୍ଥା ହୁଏ, ସେଥିପାଇଁ ମୋତେ ନେଇ ମୋର ଠାକୁରଙ୍କର ଦୁଶ୍ଚିନ୍ତା ବଢ଼ିଯିବ। ସେଥିପାଇଁ ମୁଁ ଚେଷ୍ଟା କରେ ଯେତେ ଦୂର ସମ୍ଭବ ତାଙ୍କ ଦେଖାଇଥିବା ରାସ୍ତାରେ ଚାଲିବି, ତାଙ୍କର ବାଣୀକୁ ପାଦେ ପାଦେ ପ୍ରତିପାଳନ କରିବି, ଯାହାଦ୍ୱାରା ମୁଁ ଠିକ୍ ରହିବି। ଆଉ ତା ଛଡ଼ା ଏଇ ସତ୍ସଙ୍ଗୀ ପରିବାରର ବିବାହ କାର୍ଯ୍ୟରେ ସହଯୋଗ କରିପାରିବି। ଆଉ ପୁଣି ଠାକୁର ହିସାବ ଖୋଜନ୍ତି, ଯେ କେତେ ମଣିଷଙ୍କର ଆମେ ସାହାଯ୍ୟ ସହଯୋଗରେ ଆସିପାରିଛୁ। ଠାକୁର କେତେ କରି କୁହନ୍ତି, ମୁଁ ତୁମମାନଙ୍କଠୁ କିଛି ଚାହେଁନା, ତୁମେମାନେ ଭଲରେ ରହିବା ଓ ତୁମମାନଙ୍କର ହସ ହସ ମୁହଁ ଦେଖିବାକୁ ଚାହେଁ, ଏହା ହିଁ ମୋର ସ୍ୱାର୍ଥ। ଅନ୍ୟ ସମସ୍ତଙ୍କର ସ୍ୱାର୍ଥକୁ ନିଜର ସ୍ୱାର୍ଥ କରିବା କେବଳ ଇଷ୍ଟଙ୍କ ନିକଟରେ ହିଁ ସମ୍ଭବ। ଗୁରୁଙ୍କୁ ଗ୍ରହଣ କରି ଗୁରୁଙ୍କ ଅନୁବର୍ତ୍ତୀ ହୋଇ ଚାଲିବା, ସେ ଯେପରି କହିଛନ୍ତି ସେପରି ମାନି ପାଳନ କରିବା, ବାସ୍ତବରେ ତାଙ୍କର ଇଚ୍ଛା ପୂରଣ କରିବାର ଭିତର ଦେଇ ହିଁ ହୁଏ ଆତ୍ମନିୟନ୍ତ୍ରଣ ଓ ବ୍ୟକ୍ତିତ୍ୱର ତିଆରି। ଆପଣମାନଙ୍କୁ ଆଜିର ଏହି ଆଲୋଚ୍ୟ ପ୍ରସଙ୍ଗଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଆସିବି ଏକ ନୂଆ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ।